କ୍ଷମତାକୁ ଆସିଲେ ଦେଶରେ ୟୁସିସି ଲାଗୁ ହେବ: ଶାହା। ଆପଣାଯିବ ଗୋଟିଏ ଦେଶ, ଗୋଟିଏ ନିର୍ବାଚନ ବ୍ୟବସ୍ଥା। ଚଳିତ ଲୋକସଭା ନିର୍ବାଚନରେ ବିଜେପି ଯଦି ପୁନର୍ବାର କ୍ଷମତା ଦଖଲ କରିଲେ, ସମଗ୍ର ଦେଶରେ ଏକକ ନାଗରିକ ସଂହିତା ୟୁସିସି କାର୍ଯ୍ୟକାରୀ କରାଯିବ ବୋଲି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି। ସେ କହିଛନ୍ତି ଯେ, ସମସ୍ତ ଅଂଶୀଦାରୀଙ୍କ ସହିତ ବିସ୍ତୃତ ଆଲୋଚନା କରାଯାଇ ଆଗାମୀ 5 ବର୍ଷ ମଧ୍ୟରେ ଦେଶରେ ୟୁସିସିକୁ କାର୍ଯ୍ୟକାରୀ କରାଯିବ। ଏହି ଲକ୍ଷ୍ୟକୁ ପୂରଣ କରିବା ଲାଗି 5 ବର୍ଷ ଯଥେଷ୍ଟ ସମୟ ହେବ। ପିଟିଆଇକୁ ଦେଇଥିବା ଏକ ସାକ୍ଷାତକାରରେ ଶାହା ଆହୁରି କହିଛନ୍ତି ଯେ, ଆଗାମୀ କାର୍ଯ୍ୟକାଳ ମଧ୍ୟରେ ସରକାର ଦେଶର ଗୋଟିଏ ନିର୍ବାଚନ ବ୍ୟବସ୍ଥା, ଏକ ଦେଶ ଏକ ନିର୍ବାଚନ କାର୍ଯ୍ୟକାରୀ କରିବା ଦିଗରେ ପଦକ୍ଷେପ ନେବେ। ଏକ ଦେଶ ଏକ ନିର୍ବାଚନ ବ୍ୟବସ୍ଥା ଦ୍ୱାରା ଦେଶରେ ନିର୍ବାଚନ ପରିଚାଳନା ବାବଦ ଖର୍ଚ୍ଚ କମ୍ ହେବ। ସେହିପରି ଗ୍ରୀଷ୍ମ ଋତୁ ପରିବର୍ତ୍ତେ ଶୀତ ଋତୁରେ ନିର୍ବାଚନ କରାଇବା ଲାଗି ଯେଉଁ ପ୍ରସ୍ତାବ ଦିଆଯାଇଛି, ତା ଉପରେ ବିଚାର କରାଯିବ ବୋଲି ଶାହା କହିଛନ୍ତି। ଯଦି ଦେଶରେ ଏକକାଳୀନ ନିର୍ବାଚନ ବ୍ୟବସ୍ଥା କାର୍ଯ୍ୟକାରୀ ହୁଏ, ତେବେ ଶୀତ ଋତୁରେ ନିର୍ବାଚନ ପରିଚାଳନା କରିବା ସମ୍ଭବ ହେବ। ୟୁସିସି କାର୍ଯ୍ୟକାରିତା ସମ୍ପର୍କରେ ଶାହା କହିଛନ୍ତି ଯେ, ଏହା ସରକାର, ସାଂସଦ ଓ ବିଧାନସଭାର ମିଳିତ ଦାୟିତ୍ୱ। ଉତ୍ତରାଖଣ୍ଡର ବିଜେପି ସରକାର ରାଜ୍ୟରେ ୟୁସିସିକୁ କାର୍ଯ୍ୟକାରୀ କରିସାରିଛନ୍ତି। ସମ୍ବିଧାନର ଧାରା 44ରେ ୟୁସିସିର କାର୍ଯ୍ୟକାରିତା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଏହି ଧାରା ଅନୁଯାୟୀ ରାଜ୍ୟ ସରକାର ସମସ୍ତ ନାଗରିକ ପାଇଁ ଗୋଟିଏ ପ୍ରକାର ଆଇନ ପ୍ରଣୟନ କରିବାକୁ ବାଧ୍ୟ। ଚଳିତ ଲୋକସଭା ନିର୍ବାଚନ ଲାଗି ବିଜେପି ଯେଉଁ ଇସ୍ତାହାର ଘୋଷଣା କରିଛି, ସେଥିରେ ଦେଶରେ ୟୁସିସି କାର୍ଯ୍ୟକାରୀ କରିବା ଲାଗି ପ୍ରତିଶ୍ରୁତି ଦେଇଛି। ୟୁସିସି କାର୍ଯ୍ୟକାରୀ ବିନା ଦେଶରେ ଲିଙ୍ଗଗତ ସମାନତା ଆସିପାରିବ ନାହିଁ।